ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ଟାଙ୍ଗରପାଲି ବ୍ଲକ କିରିପସିରା ପଞ୍ଚାୟତ ଅନ୍ତର୍ଗତ ସୁରୁଡ଼ା ଗ୍ରାମ ହନୁମାନ ମନ୍ଦିର ପରିସରରେ ହନୁମାନ ଜୟନ୍ତୀ ମହା ଆଡ଼ମ୍ବରର ସହକାରେ ପାଳିତ ହୋଇଯାଇଛି। 217 ମସିହାରୁ ଆରମ୍ଭ ହୋଇଥିବା ହନୁମାନ ଜୟନ୍ତୀ ଆଜକୁ 8 ବର୍ଷ ହେଲାଣି ବହୁ ଆଡ଼ମ୍ବର ସହକାରେ ଅଞ୍ଚଳବାସୀଙ୍କ ସହଯୋଗରେ ପାଳନ ହୋଇଆସୁଛି। ସକାଳୁ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଓ ଭଜନ କୀର୍ତ୍ତନରେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ ଭକ୍ତମାନଙ୍କୁ ତଥା ପଥଚାରୀମାନଙ୍କୁ ଥଣ୍ଡା ପାନୀୟ ସରବତ ସହିତ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଯଜମାନ ଭାବେ ଗ୍ରାମର ଅଙ୍କିତା ପଟେଲ ଓ ସୁବଳ ନାୟକ କାର୍ଯ୍ୟ ତୁଲାଇଥିବା ବେଳେ ପ୍ରେମାନନ୍ଦ ହୋତା ପୌରୋହିତ କାର୍ଯ୍ୟ ନିର୍ବାହ କରିଥିଲେ। ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁମାନେ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ରାତ୍ରିରେ କୃଷ୍ଣଗୁରୁ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସୁରୁଡ଼ା ଗ୍ରାମର ହନୁମାନ ଶ୍ରଦ୍ଧାଳୁ ବ୍ୟକ୍ତିମାନେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।